ପରେ ସ୍ୱାଗତ। ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତା ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ସେବେଠୁ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ, ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ଅଛନ୍ତି। ସନ୍ଧ୍ୟା ଆଳତୀ ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରରେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ ବନ୍ଦାପନା କରିବେ। ହେରା ପଞ୍ଚମୀ ନୀତି ଆଜି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଲଗାତାର ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରର ଚିତ୍ର ଦେଖାଉଛୁ ଅକ୍ଷୟ। ଆଜି ହେରା ପଞ୍ଚମୀ ନୀତି, ମା ଲକ୍ଷ୍ମୀ ଆସି ନନ୍ଦିଘୋଷ ରଥ ଭାଙ୍ଗି ଦେଇଯିବେ, ପରମ୍ପରା ରହିଆସିଛି। କେମିତି ଦେଖୁଛନ୍ତି ଆଜି ସେ ନେଇ ପ୍ରସ୍ତୁତି ଏବଂ ଭକ୍ତମାନଙ୍କର ଭିଡ଼ କେମିତି ରହିଛି, ପାଗ କେମିତି ରହିଛି ଆଜି? ନିଶ୍ଚିତ ପକ୍ଷେ ମାନବୀୟ ଲୀଳା ଠାକୁର କାଳିଆ ସାଆନ୍ତଙ୍କର ବିଭିନ୍ନ ଲୀଳା ରହିଛି। ଆପଣ ଦେଖିପାରୁଥିବେ କି ମହାପ୍ରଭୁ ଯେତେବେଳେ ତାଙ୍କର ବିବାହ ହୋଇଥିଲା, ତାପରେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଭିତରେ ଜ୍ୱରରେ ପଡ଼ିଲେ ଏବଂ ସିଧାସଳଖ ଭାଇ ଭଉଣୀକୁ ନେଇ ପଳେଇ ଆସିଥିଲେ ଶ୍ରୀଗୁଣ୍ଡିଚା ଯାତ୍ରାରେ, ଏବଂ ଏବେ ଗହଳଚହଳ ଜମେଇଛନ୍ତି ଆଡ଼ପ ମଣ୍ଡପରେ। ଆପଣ ଦେଖିପାରୁଥିବେ କି ଭକ୍ତଙ୍କର ଭିଡ଼ ଜମିଛି, ଏବଂ ଆଜି ଯେହେତୁ ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ଷଷ୍ଠୀ ତିଥି ଏବଂ ପଞ୍ଚମ ଦିବସ, ତ ସେକୁ ନେଇକରି ବିଶେଷ ଭାବରେ ଭକ୍ତଙ୍କ ମନେ ମଧ୍ୟ ବେଶ ଆକୁଣ୍ଠ ଭାବ ଦେଖିବାକୁ ମିଳିଛି। କାରଣ ଆଜି ହେଉଛି ହେରା ପଞ୍ଚମୀ, ଯେଉଁଥିରେ କି ମା ଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଡାକି ଯାଇଥିବ ସେହି ସମୟରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ବାହାରିବେ ବିମାନରେ ଏବଂ ଆସି ସିଧାସଳଖ ପହଞ୍ଚିବେ ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପ୍ରବେଶ କରିବେ, ଏବଂ ସିଧାସଳଖ ଯାଇ ମା ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ସିଧାସଳଖ ନାକଚନ୍ଦ୍ର ଦେବୀ ପ୍ରତ୍ୟାବର୍ତ୍ତନ କରି ତିନି ରଥରେ ନନ୍ଦିଘୋଷ ରଥକୁ ଭାଙ୍ଗିକି ଫେରିଯିବେ। ତେଣୁ ଏକ ନିଆରା ପରମ୍ପରା ରହିଛି, ଏବଂ ଆମ ସହିତ ମଧ୍ୟ ଗବେଷକ ଯଦି ବୁଝିବା ଆଜି ଯେଉଁ ହେରା ପଞ୍ଚମୀ ଏ ନିଆରା ନୀତି, ଏ ନୀତିର ପରମ୍ପରା କ'ଣ, କିଭଳି ନୀତି ସମ୍ପାଦନ ହୋଇଥାଏ? ଭକ୍ତାନାମ ବିନୋଦେନ କରୋତି ବିବିଧ କ୍ରିୟା, ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ସ୍ୱତନ୍ତ୍ର ଭାବରେ ଆସିଛନ୍ତି। ଆସିବାର ଆଜି ପାଞ୍ଚ ଦିନ ହୋଇଗଲାଣି, ସେଥିପାଇଁ ପଞ୍ଚମୀ ହେରା ପଞ୍ଚମୀ ପଞ୍ଚମୀ ତିଥି ନୁହଁ, ତିଥି ହେଉଛି ଷଷ୍ଠୀ ତିଥି, କିନ୍ତୁ ହେରା ପଞ୍ଚମୀ ହେଉଛି ମହାପ୍ରଭୁଙ୍କର ହେରା ଗୌରୀ ସାହି ବାଟେ ଯେତେବେଳେ ମହାଲକ୍ଷ୍ମୀ ଯିବେ, ତା ସହିତ ପାଞ୍ଚ ଦିନ ବିତିଗଲାଣି। ଆଜି ଦିନରେ ଯେତେବେଳେ ମହାପ୍ରଭୁଙ୍କର ଏପଟେ ସନ୍ଧ୍ୟା ଧୂପ ସରିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିରାଟ ପଟୁଆର ସହିତ ମହାଲକ୍ଷ୍ମୀ କ'ଣ କରିବେ, ମୋହଚୂର୍ଣ୍ଣ ଧରି ବଡ଼ ସାନ୍ତାଣୀଙ୍କର ଆଜ୍ଞା ନେଇ ମୋହଚୂର୍ଣ୍ଣ ଧରି ଯେତେବେଳେ ଆସିବେ ସମ୍ପୂର୍ଣ୍ଣ ଭାବରେ ଏଠାରେ କ'ଣ ଆଡ଼ପ ମଣ୍ଡପରେ ଯେଉଁ ନନ୍ଦିଘୋଷ ଅଛି, ଏଇ ନନ୍ଦିଘୋଷରେ ପାଖରେ ଆସିସାରିଲା ପରେ ପତି ମହାପାତ୍ରଙ୍କ ଦ୍ୱାରା ଅର୍ଚିତ ହେବେ। ଅର୍ଚିତ ହୋଇସାରିଲା ପରେ ଦଧି ଛାଚି ମହଣୀ କରାଯିବ, ମହଣୀ ସରିସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ରାଗ ଶାନ୍ତ ହେବ ନାହିଁ, ପୁନର୍ବାର ସିଂହ ଦ୍ୱାରା ଦେଇ ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀ ପ୍ରବେଶ କରିବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ତାକୁ ନେଇ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ଏବଂ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି, ଏ ଭିତରେ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।